ଆପଣମାନେ ଜାଣିଛନ୍ତି ଏଇ ମାସରେ 30 ତାରିଖ ପରଠାରୁ ଆମର ଡେଙ୍ଗୁ ସଂଖ୍ୟା ବଢ଼ିଛି, ପର୍ଟିକୁଲାରଲି BMC ଏରିଆରେ। ପୁରା ରାଜ୍ୟରେ ଆପଣ ଯେତିକି କେସ୍ ଅଛି ତାଠୁ ମେଜରିଟି କେସ୍ ହେଉଛି BMC ଏରିଆରୁ। ବାକି କିଛି କେସ୍ ଆସି ଆପଣଙ୍କର ଟୋଟାଲ କେସ୍ ସଂଖ୍ୟା ହେଉଛି 614 ରାଜ୍ୟରେ, ତା ଦେହରୁ 482 ହେଉଛି BMCରୁ। କଟକରୁ 31 କେସ୍ ଅଛି, ଆଉ ବାକି 2-3 ଜିଲ୍ଲାରୁ ଅଳ୍ପ କିଛି କିଛି ସଂଖ୍ୟାରେ, ବାକି ସବୁ ସ୍ମଲ୍ ନମ୍ବରରେ କେସ୍ ଅଛି। ଆପଣମାନେ ସବୁ ଜାଣିଛନ୍ତି ଯାହା ଏକା ଡେଙ୍ଗୁ ହେଉଛି ଗୋଟେ ଭାଇରାଲ ରୋଗ, ଆଉ ମଶାବାହିତ ରୋଗ ୟୁଜୁଆଲି ଏଇ ସିଜନରେ ତା ଟ୍ରାନ୍ସମିସନ୍ ହୁଏ। ବର୍ଷା ଦିନ ବର୍ଷା ହେଲା ପରେ ଏଡ଼ିସ୍ ମଶା ଯୋଗୁଁ ବ୍ୟାପେ। ଏଡ଼ିସ୍ ମଶା ସାଧାରଣତଃ ଷ୍ଟାଗ୍ନାଣ୍ଟ କ୍ଲିନ୍ ୱାଟର୍ରେ ବଢ଼େ। ଆପଣମାନେ ଜାଣିଛନ୍ତି ଲକଡାଉନ୍ ଯୋଗୁଁ ବିଭିନ୍ନ ସ୍କୁଲ, ବିଭିନ୍ନ ପାର୍କ, ବିଭିନ୍ନ ଗ୍ୟାରେଜେସ୍ ଏସବୁ ବନ୍ଦ ବାନ୍ଧି ହେଇକି ଥିଲା, ତେଣୁ ପାଣି ଜମିକି ମଶା ବଂଶ ବୃଦ୍ଧି ଯୋଗୁଁ ଇଏ କିଛି ପରିମାଣରେ ବଢ଼ିଛି। ତା'ର ସମୀକ୍ଷା ଆମ କାମ ଚାଲିଛି ଗତ କିଛି ଦିନ ଧରି BMC ତରଫରୁ, ଆମର ବେଟର ବନ୍ ଡିଜି କଣ୍ଟ୍ରୋଲ ପ୍ରୋଗ୍ରାମ ତରଫରୁ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ମେଜର ଚାଲିଛି। ତା ଛଡ଼ା ଆମେ ବିଭିନ୍ନ ପଦକ୍ଷେପ ତା ଭିତରେ ନିଆ ହେଇଛି, ଯେଉଁ ମଶା ମାରିବା ଆଣ୍ଡ ପରୀକ୍ଷା କରିବା ପାଇଁ। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଆମର 3 ସେଣ୍ଟିନେଲ ସାଇଟ୍ ଅଛି, ଯେଉଁଠି ମାଗଣାରେ ଏଲିସା ବେଷ୍ଟ IgM ଆଣ୍ଡ NS1 ପରୀକ୍ଷା କରାଯାଏ। ଏ ବିଷୟରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆହେଇଛି। ଆଜି ACS ଆମର ମହାପାତ୍ର ଏଇଟା ଗୋଟେ ରିଭ୍ୟୁ କରିଥିଲେ ଆଜି, ଯେଉଁଥିରେ 5 ମ୍ୟୁନିସିପାଲ କମିଶନର, ସବୁ ଜିଲ୍ଲାର କଲେକ୍ଟର, CDO ମାନଙ୍କୁ ଡକା ହେଇଥିଲା। ଏ ବିଷୟରେ ସେଥିରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି କ'ଣ କରିବାକୁ ହେବ, କିପରି ଭାବରେ ଆକୁ କମାଯିବ ସେ ସଂଖ୍ୟା, ସେଥିପାଇଁ ଦୃଷ୍ଟି ଦେବା ପାଇଁ। କାରଣ ଏହା ଆମେ ଜାଣିଛେ ଏହାର ଚିକିତ୍ସା, ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ। ଆମକୁ କଣ୍ଟେନମେଣ୍ଟ ମେଜର, ଯେଉଁ ମସ୍କିଟୋ ବ୍ରିଡ଼ିଂ କମେଇବା ପାଇଁ ଷ୍ଟେପ୍ ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆମେ ଭୁବନେଶ୍ୱରରେ ଏହା ନିଷ୍ପତ୍ତି ହେଇଛି, ବର୍ତ୍ତମାନ ଯେତେ ଅର୍ବାନ୍ ସେଣ୍ଟର ଅଛି, ପବ୍ଲିକ୍ ସେଣ୍ଟର, ସବୁଠୁ ବ୍ଲଡ୍ କଲେକ୍ସନ୍ ହେଇଯିବ ସେଣ୍ଟିନେଲ ସାଇଟ୍କି ପରୀକ୍ଷା କରିବା ପାଇଁ। ଯେଉଁ ଲୋକ ପ୍ରାଇଭେଟ୍କୁ ଯାଉଥିଲେ, ପ୍ରାଇଭେଟ୍ରୁ ନ ଯାଇକି ସେଇଠି ଆମେ ନିବେଦନ କରିବୁ ଲୋକମାନେ ସେଇଠି ପରୀକ୍ଷା କରାନ୍ତୁ, ସରକାରୀ ବ୍ୟବସ୍ଥାରେ କରାନ୍ତୁ। ପ୍ରାଇଭେଟ୍ରେ ସେମାନେ କେଉଁ ପରୀକ୍ଷା ବିଷୟରେ କରୁଛନ୍ତି, କାର୍ଡ଼ ପରୀକ୍ଷା ଅଧିକା କରୁଛନ୍ତି, ତା ଷ୍ଟାଣ୍ଡାର୍ଡ଼ ମେଥଡ଼ ନୁହଁ। ଆମେ ଏଲିସା ବେଷ୍ଟ ଟେଷ୍ଟ କରାଯାଉ, ତେଣୁ ସେଠି ଟେଷ୍ଟ କରାନ୍ତୁ। ଦ୍ୱିତୀୟ କଥା ହେଉଛି ଆପଣ ଜାଣିଛନ୍ତି ଯେ ଆମେ ସେଥିରୁ ନିର୍ଦ୍ଦେଶ, ଆଜି ନିର୍ଦ୍ଦେଶନାମା ଦିଆହେଇଛି, ଆଗରୁ ଦେଇଥିଲେ ମଧ୍ୟ ପୁଣି ଆଜି ଆଉ ଥରେ ଜଣେଇଛୁ, ସବୁ ପ୍ରାଇଭେଟ୍ ଲାବୋରେଟରୀ ଯିଏ ଟେଷ୍ଟ କରୁଛନ୍ତି ସେମାନେ ପଜିଟିଭ୍ ଆସିଲେ ଆମକୁ ଜଣାନ୍ତୁ, ଆମକୁ BMC କି ଏହାକୁ ଆମେ ଜଣାନ୍ତୁ ପଜିଟିଭ୍ ଆସିଲା, ତା'ର ରକ୍ତ ପଠାନ୍ତୁ ସେଣ୍ଟ୍ରାଲ ସାଇଟ୍ କନଫର୍ମେସନ୍ ପାଇଁ, ହେଲେ କନଫ୍ୟୁଜନ୍ କିଛି ରହିବ ନାହିଁ। ତେଣୁ ଯଦି ତାଙ୍କର ସ୍କ୍ରିନିଂ ଟେଷ୍ଟ କରୁଛନ୍ତି ଭଲ କଥା, ଯଦି ପଜିଟିଭ୍ ଆସିଲା ଆମକୁ ଜଣେଇ ତା'ର ବ୍ଲଡ଼ ପଠାଇବେ ସେମାନେ ଟେଷ୍ଟ କରିବାକୁ। ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ରୋଗୀ ଆଡ଼ମିସନ୍ ହେଲେ ସେ ଆମକୁ ଜଣେଇବେ, ଆଣ୍ଡ ଯଦି କେଉଁଠି ରୋଗୀର ମୃତ୍ୟୁ ହେଉଛି ତା ବି ଆମକୁ ଜଣେଇବେ। ତେଣୁ ଏ ପୁରା ଭୁବନେଶ୍ୱର ଭିତରେ, କଟକ ଭିତରେ ଯେଉଁଠି ଡେଙ୍ଗୁ ସଂଖ୍ୟା ଆମକୁ ମିଳିଲା, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଖବର ମିଳିବ। ତା ଛଡ଼ା ଲୋକ ସଂଖ୍ୟା ବଢ଼ାଯିବ, ଘରକୁ ଘର ସର୍ଭେ କରି ଯେଉଁଠି ମଶା ରହିବା ସ୍ଥାନ ତାକୁ ନିରାକରଣ ପାଇଁ BMCକୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି। BMC ଲୋକ ସଂଖ୍ୟା ବଢ଼ଉଛନ୍ତି, ଯେଉଁଠି ମେନ୍ କଥା ହେଉଛି ସୋର୍ସ ରିଡକ୍ସନ୍, ଯେଉଁଠି ଅଣ୍ଡା ଦେଉଛନ୍ତି ସୋର୍ସ ରିଡକ୍ସନ୍ କରିବା ପାଇଁ। ତା ସାଧାରଣତଃ ଏଇ ମଶା ବେଶୀ ବାଟ ଉଡ଼ିକି ଯାଏନି, ଆପଣ ଯଦି ସେଇ 200-400 କିଲୋମିଟର ଏରିଆ, 200-400 ମିଟର ଭିତରେ ଆମେ ସୋର୍ସ ରିଡକ୍ସନ୍ କଲେ କଣ୍ଟେନମେଣ୍ଟ ହେଇଯିବା କଥା। ଆଣ୍ଡ ମୁଖ୍ୟତଃ ଆମେ 4-5 ୱାର୍ଡ଼ରେ ଟିକିଏ ଅଧିକା କେସ୍ ଅଛି, ତେଣୁ ଏହା ଆଜି ଯେଉଁ ହେଲା ସମୀକ୍ଷା ସେଇଟା ଜଣାଇବା ପାଇଁ ଆପଣଙ୍କୁ ଡାକ। ନାଇଁ ଶୁଣନ୍ତୁ, ରଥ ବୁଲୁଛି, ଆମେ ପୁଣି ପୋଷ୍ଟର ବ୍ୟାନର ଚାଲିବ, ମାଇକିଂ ହେବ, ଲୋକଙ୍କୁ ଘରକୁ ଘର ବୁଲିକି କହିବା ପାଇଁ ତାଙ୍କୁ ସଚେତନ କରାଯିବ ଯେ ଯଦି ଜ୍ୱର ସହିତ, ଦେଖନ୍ତୁ କୋଭିଡ଼ ଭଳିଆ ଇଏ ବି ସେ ଜ୍ୱର ହେବ, ଥଣ୍ଡା କାଶ ସର୍ଦ୍ଦି ହେଇକି ଆରମ୍ଭ ହେବ, କିନ୍ତୁ ଘାତକ ଯେଉଁ କହୁଛନ୍ତି ପୁରା ଡେଙ୍ଗୁ ରୋଗୀ ଭିତରୁ 0.5-2.5% ହେଉଛି ଡେଥ୍ ରେଟ୍ ଏତେ ଅଧିକା ନୁହଁ, ଅଧିକାଂଶ ରୋଗ ଘରେ ରହିକି ଟ୍ରିଟମେଣ୍ଟ ହୋଇପାରିବେ, କିନ୍ତୁ 2 କଣ୍ଡିସନ୍ ଡେଙ୍ଗୁରେ, ଯେଉଁଥିରେ ସାର୍ କହିବେ ଯେ ଗୋଟେ ହେଉଛି ଡେଙ୍ଗୁ ହେମୋରେଜିକ୍ ଫିଭର୍ ଆଣ୍ଡ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ସେଇଥିରେ ଡେଥ୍ ରେଟ୍ ଟିକେ ଅଧିକା ହୁଏ। ହେଲ୍ପଲାଇନ୍ ନମ୍ବର କଣ୍ଟ୍ରୋଲ ରୁମ୍ ଅଛି BMCର, ସେଇଟା କରାଯାଇପାରିବ। ଯେଉଁ ଆପଣ କୋଭିଡ଼ ପାଇଁ ଯେଉଁ ଅଛି ସେମାନେ କହିଲେ ପାଇଁ ସେମାନେ, ନାଇଁ ନାଇଁ ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ପଠାଇଲେ ଆମେ କେତେଟା ହେଲ୍ପଲାଇନ୍ କରିବା, ତେଣୁ ଗୋଟାଏ ହେଲ୍ପଲାଇନ୍ ତରଫରେ ସେ ତଥ୍ୟ ସଂଗ୍ରହ କରିହେବ। ଆପଣ ଜାଣିଛନ୍ତି ହେଲ୍ପଲାଇନ୍ କୋଭିଡ଼ ପାଇଁ ଅଛି, ଏଥିରେ ଅଛି,
ସେଇ ବାଟେ ଏଇଟା ଖୁସିରେ ଚ୍ୟାନେଲାଇଜ୍ ହେବ। ଆମେ ଯଦି ମଲ୍ଟିପୁଲ୍ ହେଲ୍ପଲାଇନ୍ ପ୍ରତି ଡିଜିଜ୍ ପାଇଁ ଗୋଟେ ଗୋଟେ କର, ଲୋକ ଆହୁରି କନଫ୍ୟୁଜନ୍ ହେବ ଆଉ ସେଥିରେ ମାନେ ରେସ୍ପନ୍ସିବିଲିଟିଟା କମିଯିବ। ତେଣୁ ଆମର ଯାହା ହେଇଥିଲା ଆପଣ ଦେଖନ୍ତୁ, ମୁଁ କହିଲି ଯେ ଡେଙ୍ଗୁଟା 2015 ମସିହାରୁ ନିୟମିତ ଭାବରେ ଓଡ଼ିଶାର କୌଣସି ନା କୌଣସି ଅଞ୍ଚଳରେ ଆଉଟବ୍ରେକ୍ସ ହେଉଛି। 2016 ସେଇଟା ମ୍ୟାକ୍ସିମମ୍ ହେଇଥିଲା, ଯେଉଁଠି 8000 ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଥିଲେ ଏବଂ ସେତେବେଳେ ଏଇଟା ଗୋଟେ ହେବକ୍ ସୃଷ୍ଟି କରିଥିଲା। ତେଣୁ 2015-16 ଏଇ ଡେଙ୍ଗୁ ମ୍ୟାନେଜମେଣ୍ଟ ଭିତରେ କ'ଣ କ'ଣ ପ୍ରସ୍ତୁତି କରିବା ଦରକାର, ଇଏ କରିବା ଦରକାର, ସେଇଟା ନିୟମିତ ଭାବରେ ଚାଲିଛି ଆଉ ଫେବୃଆରୀ ମାସରୁ ପ୍ରସ୍ତୁତିକରଣ ଚାଲେ ଏବଂ ନିୟମିତ ଭାବରେ ଏଇଟା ସ୍ୱାସ୍ଥ୍ୟ ବିଭାଗ ଆମର ହେଲ୍ଥ ସେକ୍ରେଟାରୀ ଚିଫ୍ ସେକ୍ରେଟାରୀ ନିୟମିତ ଭାବରେ ଏଇଟାକୁ ସମୀକ୍ଷା କରନ୍ତି, ଗାଇଡ଼ଲାଇନ୍ଟାକୁ ସେଇ ରିଆକ୍ଟିଭେଟ୍ କରିବାକୁ କୁହନ୍ତୁ, କାରଣ ଗାଇଡ଼ଲାଇନ୍ଟା ଅଲମୋଷ୍ଟ ସମାନ, ବିଶେଷ କିଛି ଚେଞ୍ଜ ହେଇନି। କୁହନ୍ତି ଯେ ଡେଙ୍ଗୁ କୁ ମୁକାବିଲା ପାଇଁ ପ୍ରସ୍ତୁତିକରଣଟା ଚାଲୁ କରନ୍ତୁ, ସେଇଟା ବି ଫେବୃଆରୀ ମାସରେ ବିଭିନ୍ନ ଇନଷ୍ଟିଚ୍ୟୁସନ୍ ବା ଅନୁଷ୍ଠାନ ସ୍ତରରେ ହେଇଛି, ଆମ ବିଭାଗ ସ୍ତରରେ ହେଇଛି, ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବି ସେଇଟାକୁ ଆଗରୁ ମିଟିଂ ନେଇକି ସମସ୍ତଙ୍କୁ କହିଥିଲେ। ଆଜି ବି ଯାହା ଯାହା କହିଥିଲେ ସେଇଟା କେତେ ଦୂର ପାଳନ ହେଇଛି ସେଇଗୁଡ଼ାକ ଆଜି ସମୀକ୍ଷା କଲେ, ଯେଉଁଠି ଯାହା ବି କାଁ ଭାଁ କେଉଁଠି ଲାପ୍ସେସ୍ ହେଇଯାଇଛି ସେଇଟାକୁ କେମିତି ଆମେ ତ୍ରୁଟି ସଂଶୋଧନ କରିବା, ସେ ଭିତରେ ଆଜି ଉପଦେଶ ଦେଲେ, ନିର୍ଦ୍ଦେଶ ବି ଦେଲେ ଏବଂ ଡେଡ୍ଲାଇନ୍ ଦେଇଛନ୍ତି ଅଗଷ୍ଟ ସୁଦ୍ଧା ଆହୁରି ଜୋରଦାର ଭାବରେ ଏଇ ପ୍ରସ୍ତୁତିକରଣଟାକୁ ଜାରି ରଖିବାକୁ ପଡ଼ିବ। ଡେଙ୍ଗୁ ନିରାକରଣ କେମିତି ହେବ ବା ଆମର ମସ୍କିଟୋ କଣ୍ଟ୍ରୋଲ୍ କେମିତି ହେବ, ମସ୍କିଟୋ ଡେନ୍ସିଟି କେମିତି କମେଇବା, କ'ଣ କ'ଣ ପଦକ୍ଷେପ ନେବା, ମ୍ୟୁନିସିପାଲିଟିର ଦାୟିତ୍ୱ କ'ଣ, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ କ'ଣ, ସମସ୍ତଙ୍କୁ ସଚେତନ କରାଇଦେଲେ ଆମେ ଭାବୁଛୁ ଯେ ଏଇ ଜିନିଷଟା ହେଲା ପରେ ଆପଣ ଦେଖନ୍ତୁ ଯେକୌଣସି ଗୋଟେ ଆଉଟବ୍ରେକ୍ ହେଲେ ସେ କିଛି ଦିନ ଚାଲେ, ଏଠି ବି ଚାଲିଛି, ସେହି ହିସାବରେ ମ୍ୟୁନିସିପାଲିଟି ଅଲରେଡ଼ି ଆକ୍ଟିଭେଟେଡ୍ ହେଇଗଲାଣି। ତା ଭିତରେ ଆମର ଯାହା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନେ କୋଭିଡ଼ ପାଇଁ ବି ଲାଗିଛନ୍ତି, ୟା ପାଇଁ ବି ଲାଗିଛନ୍ତି ସେମାନଙ୍କୁ ବର୍ତ୍ତମାନ ଏଇ ପର୍ଟିକୁଲାରଲି ଯେହେତୁ ଏ ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ହେଇଛି, ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ବିଏମ୍ସି ଏରିଆରେ ହେଇଛି, ତେଣୁ ଏଇ ଏରିଆରେ ଆହୁରି ସ୍ୱାସ୍ଥ୍ୟକର୍ମୀ ସଂଖ୍ୟା ବଢ଼ାଇବା ପାଇଁକି ଆଜି ଡିପିଏଚ୍କୁ ସରକାର ବି ନିର୍ଦ୍ଦେଶ ଦେଇ ଖୋଲା ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ଦରକାର ସେ ସେତିକି ନିଯୁକ୍ତି କରିପାରିବେ ତେଣୁ ସେମାନେ ବି ମାନେ ଦିନେ ଦୁଇ ଦିନ ଭିତରେ ମାନେ ସେମାନଙ୍କର ନିଯୁକ୍ତିକରଣ ସରିଯିବ। ଏଇଟା ଆହୁରି ଜୋରଦାରରେ ଆମର ଏଇ ଡେଙ୍ଗୁ ମୁକାବିଲାର ଅଭିଯାନଟା ଚାଲିପାରିବ। ଆଜ୍ଞା ଶୁଣନ୍ତୁ, ଏଇ ଗୋଟେ ଜିନିଷ ଡେଙ୍ଗୁ ଭାଇରସର ଯେଉଁ ସେରୋଲୋଜି କରାଏ ଚାରି ପ୍ରକାରର, D1, D2, D3, D4, ଏଇଟାର ଇମ୍ପୋର୍ଟାନ୍ସ ହେଉଛି ଯେ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ କେଉଁ ଅଞ୍ଚଳରେ କ'ଣ ହେଉଛି, କାହିଁକି ନା ଥରେ ଡେଙ୍ଗୁ ଆକ୍ରମଣ ହେଲେ ସେଇ ସ୍ପେସିସ୍ର ଡେଙ୍ଗୁ ପାଇଁକି ଲୋକ ତା'ର ଜୀବନଯାକ ଇମ୍ୟୁନିଟି ଗେନ୍ କରେ, ତା'ର ରୋଗ ପ୍ରତିରୋଧକ ଶକ୍ତି ଗେନ୍ କରେ। ତେଣୁ ଦ୍ୱିତୀୟବାର ଆଉ ଥରେ ଆଉ ତିନି ପ୍ରକାର ରହିଲା, ତେଣୁ ଆଫେକ୍ଟ ହେଇପାରେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦ୍ୟାଟ୍ ଇଜ୍ ଇମ୍ପୋର୍ଟାଣ୍ଟ। ତେଣୁ ଆମର ଯେଉଁ କହୁଛନ୍ତି D1, D2, ଆପଣ ଜାଣିଥିବେ ଭୁବନେଶ୍ୱରରେ ଯାହା ବି ସେରୋଲୋଜି ଟେଷ୍ଟ କରିଥିଲା ମ୍ୟାକ୍ସିମମ୍ ରୋଗୀ ହେଉଛନ୍ତି D1 ଭେରାଇଟିର, ଯେଉଁଟାକି ରାୟଗଡ଼ାରେ D2 ଅଛି। ତେଣୁ କିନ୍ତୁ ରୋଗୀ ଦୃଷ୍ଟିରୁ ଦେଖିଲେ, ରୋଗ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କର ପ୍ରେଜେଣ୍ଟେସନ୍ ସମାନ, ସେଇ ଜ୍ୱର ହେବ, ଦେହ ହାତ ବିନ୍ଧି ହେବ, ମୁଣ୍ଡ ବିନ୍ଧିବ, ଆଖି ପଛରେ ପେନ୍ ହେବ ଏବଂ କିଛି ଲୋକଙ୍କର ପ୍ଲେଟଲେଟ୍ କମିବ। ତେଣୁ ସେ ଦୃଷ୍ଟିରୁ କିଛି D1, D2, D3, D4 କିଛି ଡିଫରେନ୍ସ ନାହିଁ। ତେଣୁ ରୋଗୀ ପାଇଁକି D1 ଯାହା, D2 ସେଇଆ, D3 ସେଇଆ, D4 ସେଇଆ। ତେଣୁ ଆମ ରାଜ୍ୟରେ D1, D2, D3 ହେଇସାରିଛନ୍ତି, ତେଣୁ ସେଥିରେ କିଛି ନୂଆ କଥା ନୁହଁ। ତେଣୁ ଭାରତରେ ବି ଯେ ଖାଲି ଯେ ଓଡ଼ିଶା କିମ୍ବା ଭୁବନେଶ୍ୱରରେ ଡେଙ୍ଗୁ ହେଇଛି ନାହିଁ, ଅନ୍ୟ ରାଜ୍ୟରେ ହେଇଛି, ଆମ ରାଜ୍ୟଠାରୁ ବି ଅଧିକା ପରିମାଣରେ, ଫର କର୍ଣ୍ଣାଟକ ହଉ, ଆନ୍ଧ୍ରପ୍ରଦେଶ ହଉ କିମ୍ବା ସେସବୁ ଷ୍ଟେଟ୍ରେ ବି ଅଧିକା ହେଇଛି। ଶୁଣନ୍ତୁ, କଥା ହେଉଛି ଡେଙ୍ଗୁର ଲକ୍ଷଣ ଯାହା, କୋଭିଡ଼ର ଲକ୍ଷଣ ସେୟା, ଇନଫ୍ଲୁଏଞ୍ଜାର ଲକ୍ଷଣ ସେୟା, ଚିକୁନଗୁନିଆର ଲକ୍ଷଣ ସେୟା, ଅନ୍ୟ ଭୂତାଣୁ ଜନିତ ଜ୍ୱର ଲକ୍ଷଣ ସେୟା। ତେଣୁ ଯେତେବେଳେ ଏଗୁଡ଼ା ହେବ ନ୍ୟାଚୁରାଲି, ଯେଉଁ ଗୋଟେ ପେସେଣ୍ଟ ବର୍ତ୍ତମାନ ଜ୍ୱର ହେଇକି ଆସିବ ତାର କୋଭିଡ୍ ଟେଷ୍ଟ ହେବ, ଡେଙ୍ଗୁ ଟେଷ୍ଟ ବି ହେବ। ଆମେ ଦେଖିବା ବିଏମ୍ସି କିଛି ଆସୁଛି ଅଭିଯୋଗ ଯେ ଏତେ ସଂଖ୍ୟକ ଟିପୁ ଯନ୍ତ୍ର ନାହିଁ ଯେଉଁଟାକି ମଶା ଧୂଆଁ କରିବା ପାଇଁ, ସେ ବାବଦରେ ବିଏମ୍ସି କିଛି ଡାଇରେକ୍ସନ ଦେଇଗଲେ ଆଉ କିଛି ପ୍ଲେଟଲେଟ୍। ଆଜ୍ଞା ଶୁଣନ୍ତୁ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପଚାରୁଛି, ଟିଫା ଯନ୍ତ୍ର କ'ଣ ହେଉଛି, ଭେପୋରାଇଜେସନ୍ କରାହେଉଛି, ଯେତେବେଳେ ପ୍ରବଳ ବର୍ଷା ହେଉଥିବ
ସେତେବେଳେ ଭାପୋରାଇସନ୍ର ବିଶେଷ କିଛି ଏଫେକ୍ଟିଭ ଜିନିଷ ନୁହଁ। ଏଥିରେ ମେନ୍ ଜିନିଷ ହେଉଛି ସୋର୍ସ କଣ୍ଟ୍ରୋଲ। ସୋର୍ସ କଣ୍ଟ୍ରୋଲ ମାନେ ଛୋଟ ଛୋଟ ଜାଗାରେ ଯେଉଁ ପଡ଼ୁଲ୍ସ ହେଇଥାଏ ବା ପାଣି ଜମିଥାଏ, କିମ୍ବା ପୁରୁଣା ଟାୟାର ଭିତରେ ପାଣି ଜମିଥାଏ, ପୁରୁଣା ବୋତଲ ଭିତରେ ପାଣି ଜମିଥାଏ, ଫୁଲକୁଣ୍ଡରେ, ଏଗୁଡ଼ା ପାଇଁକି ଟିଫା ଯନ୍ତ୍ର କାମ କରିବେନି। ଏଗୁଡ଼ାରେ ନିଜେ ସଚେତନ ହେଇକି ସେଇଗୁଡ଼ାକୁ କାଢ଼ିଦେଲେ ବି କମିଯିବ। କନଷ୍ଟ୍ରକ୍ସନ୍ ସାଇଟ୍ରେ ବି ସେମିତି କନଷ୍ଟ୍ରକ୍ସନ୍ ଡେବ୍ରିଜ୍ ପଡ଼ିଲେ ହୁଏ। ଏସବୁ ଜିନିଷ ବେଶୀ ଇମ୍ପୋର୍ଟାଣ୍ଟ ଦେନ୍ ଟିଫା, କାରଣ ଟିଫାରେ ଯଦି ଆମେ ଯେଉଁଟାକୁ ପ୍ରୟୋଗ କରୁଛେ ସେଇଟା ବାଷ୍ପାକାରରେ ଯାଉଛି, କିଛି ସମୟ ରହୁଛି, କିଛି ସମୟ ପରେ ସେଟଲ୍ କରିଯାଉଛି ବା ଚାଲିଯାଉଛି, ବର୍ଷା ପରେ ଧୋଇ ହେଇଯାଉଛି। ତେଣୁ ତା'ର ଲଙ୍ଗ୍ ଟର୍ମ ଏଫେକ୍ଟ ବିଶେଷ କିଛି ରହୁନି। ଆପଣ ଜାଣିଛନ୍ତି ଯେ ଖାଲି ତ ମାନେ ଟିଫା ଯନ୍ତ୍ରଟା ଡେଙ୍ଗୁ ନିରାକରଣ ପାଇଁ ବ୍ୟବହାର ହେଉନି, ମ୍ୟାଲେରିଆ ପାଇଁ ହୁଏ। ତେଣୁ ଯେତିକି ଥିଲା ପର୍ଯ୍ୟାୟକ୍ରମ ପାଇଁ ଅଛି, ବର୍ତ୍ତମାନ ଆବଶ୍ୟକତା ବଢ଼ିଛି। ଆବଶ୍ୟକତା ବଢ଼ିଲେ ବି ଆଜି ମୁଁ ଏଇ ମିଟିଂରେ ଜାଣିଲି, ଯେଉଁଟାକି ଏସିଏସ୍ ନେଉଥିଲେ ବର୍ତ୍ତମାନ ରିଭ୍ୟୁ ମିଟିଂ, ସିଏ ବି ଜାଣିଛନ୍ତି ଯେ ବିଏମ୍ସି କର୍ତ୍ତୃପକ୍ଷ ଆହୁରି ଅଧିକ ସଂଖ୍ୟାରେ ଟିଫା ମେସିନ୍ କିଣିବା ପାଇଁ କି ପଦକ୍ଷେପ ନେଇସାରିଛନ୍ତି। ସେମାନେ ବି ଆଶା କରୁଛନ୍ତି ଦିନେ ଦୁଇ ଦିନ ଭିତରେ ପହଞ୍ଚିଗଲେ ବି ଏଇ ଅଭିଯାନଟା ଆହୁରି ଜୋରଦାର ହୋଇପାରିବ। ଆଉ ଆଉ ଗୋଟେ କଥା, ଯେ ଏସିଏସ୍ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ ସବୁ ମେଡ଼ିକାଲ କଲେଜରେ, ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ବେଡ୍ ସଂରକ୍ଷିତ ରହିବ। କ୍ୟାପିଟାଲ ହସ୍ପିଟାଲରେ ଅଲରେଡ଼ି ସଂରକ୍ଷିତ ହୋଇକି ଅଛି, ମେଡ଼ିକାଲ ଆବଶ୍ୟକତା ଅନୁସାରେ ସେ ବଢ଼େଇବେ। କଟକ ମେଡ଼ିକାଲ କଲେଜ ବି ସଂରକ୍ଷିତ କରିକି ରଖାହୋଇଛି। ଆଉ ଏ କଥା, ଦ୍ୱିତୀୟ କଥା ହେଉଛି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଆମ ପାଖରେ ମହଜୁଦ ଅଛି, ଔଷଧ ମିଳିବାରେ କୌଣସି ଅସୁବିଧା ନାହିଁ। ତୃତୀୟ କଥା ହେଉଛି ଡେଙ୍ଗୁ ଟେଷ୍ଟ କରିବା ପାଇଁ ଯେଉଁ NS1 କିଟ୍ ଏବଂ IgM କିଟ୍, ତା ବି ଅଭାବ ନାହିଁ ସଫିସିଏଣ୍ଟ ଭାବରେ। ଆମର ଯେଉଁ 38 ଆମ ରାଜ୍ୟରେ 38 ସେଣ୍ଟିନେଲ୍ ସାଇଟ୍ ଅଛି ଯେଉଁଠି ସରକାରୀ ଟେଷ୍ଟ କରାଯାଇପାରିବ। ତେଣୁ ଲୋକମାନଙ୍କୁ ନିବେଦନ ରହିବ, ଲୋକମାନେ ଏଇଠି ଯାଇକି ପରୀକ୍ଷା କରାନ୍ତୁ। ଦ୍ୱିତୀୟ କଥା ହେଉଛି ଘର ପାଖରେ, ଛାତ ଉପରେ, ଘର ଚାରିପଟେ ଯେଉଁଠି ସ୍ଥିର କ୍ଲିନ୍ ପାଣି, ଯେଉଁଠି ଜମିକି ଅଛି, ଟାୟାର ଭିତରେ ହେଉ, ଡବା ଭିତରେ ହେଉ, ଫୁଲକୁଣ୍ଡ ଭିତରେ ଅଛି, ତାକୁ ଓଲଟେଇ ଦିଅନ୍ତୁ, ଜମିବାକୁ ଦିଅନ୍ତୁନି। ସପ୍ତାହରେ ଗୋଟେ ଦିନ ଘର ଚାରିପଟ ସଫା କରିବାକୁ ସମୟ ଦିଅନ୍ତୁ, ତାକୁ ସଫା କରନ୍ତୁ ଘର। ୟୁଜୁଆଲି ଏ ମଶା ସକାଳେ ସନ୍ଧ୍ୟାରେ କାମୁଡ଼େ, ତେଣୁ ସକାଳେ ସନ୍ଧ୍ୟାବେଳେ ଘରୁ ବାହାରିଲେ, ବଗିଚାରେ କାମ କଲେ, ବୁଲିଲେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, କଭର୍ ହେଇକି ରଖନ୍ତୁ। ଅଧିକ ମୁଖ୍ୟ ହେଉଛି ଲୋକଙ୍କ ସହଭାଗିତା ଦରକାର, ଯେହେତୁ ଇଏ ରୋଗର କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ତେଣୁ ଆମେ ପ୍ରିଭେନ୍ସନ୍ କରିବା ପାଇଁ ମଶା ଠାରୁ ଦୂରେଇକି ରହିବା, କାରଣ ମଶା ବାହିତ ରୋଗ, ତାକୁ ଦୂରେଇକି ରହିବାକୁ ପଡ଼ିବ। ଇଏ ପଦକ୍ଷେପମାନ ନେବେ, ସସ୍ପେକ୍ଟ ହେଲେ ସରକାରୀ ବ୍ୟବସ୍ଥାରେ ଟେଷ୍ଟ କରାନ୍ତୁ, ଯଦି ପଜିଟିଭ୍ ଆସୁଛି ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଅଧିକାଂଶ ଲୋକ ସ୍ୱଳ୍ପ ଲକ୍ଷଣ ଯୁକ୍ତ ଏବଂ ଭଲ ହୋଇଯାଆନ୍ତି। ଯଦି କିଛି ଆମକୁ ଜାଣିବାକୁ ପଡ଼ିବ, ୱାର୍ନିଂ ସାଇନ୍ ସାହା ଯାହା କହିଲେ, ଯଦି ସେଭଳିଆ ୱାର୍ନିଂ ସାଇନ୍ ଅଛି, ଡିଟୋରିଏଟ୍ କରୁଛି, ତାହେଲେ ହସ୍ପିଟାଲାଇଜ୍ ପ୍ରଚୁର ଭାବରେ ପାଣି ପିଅନ୍ତୁ, ପାରାସିଟାମଲ୍ ବଟିକା ଖାଇବେ, ଅନ୍ୟ ବଥା ଔଷଧ ଖାଇବେ ନାହିଁ। ପାରାସିଟାମଲ୍ ବଟିକା ଖାଇବେ, ଅନ୍ୟ ଦୋକାନରୁ ମାଇକି ନେଇକି ଅନ୍ୟ ଯେଉଁ ବଥା ଔଷଧ ଏସବୁ ଖାଇବା କଥା ନୁହଁ, ଓନ୍ଲି ପାରାସିଟାମଲ୍ ଖାଇବେ, ପ୍ରଚୁର ପରିମାଣରେ ପାଣି ପିଇବେ। ଯଦି ଡିହାଇଡ୍ରେସନ୍ ହେବ ନାହିଁ, ଲୋକ ଖରାପ ଆଡ଼କୁ ଯିବ ନାହିଁ। ପଚାଶ ବେଡ଼କୁ ବଢ଼ା ହେଉଛି ନାଇଁ, ସବୁ ରୋଗୀ ଆଡ଼ମିସନ, ମୁଁ ଏକଥା ଏକଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସବୁ ରୋଗ ଆଡ଼ମିସନ ହେବା ଦରକାର ନାହିଁ, ଯାହାର କମ୍ପ୍ଲିକେସନ୍ ହେଉଛି ସେମାନେ ହିଁ ଆଡ଼ମିସନ ଦରକାର। ମୁଁ ଆରମ୍ଭରୁ କହିଛି ଟୋଟାଲ ଡେଙ୍ଗୁ ଭିତରୁ ଡେଥ୍ ରେଟ୍ ହେଉଛି ଆରାଉଣ୍ଡ 1% 0.8-2.5% ଭିତରେ, ତେଣୁ ସମସ୍ତେ କମ୍ପ୍ଲିକେସନ୍ ଆଡ଼କୁ ଯାଆନ୍ତି ନାହିଁ। ଆପଣ ଆତଙ୍କିତ ଲୋକ ହେଇଥିବେ କହିଲେ, ଆତଙ୍କିତ ହୋଇକି ଦୌଡ଼ିବା ଆବଶ୍ୟକ ନାହିଁ। ଯଦି ସିମ୍ପଟମ୍ ନାହିଁ ବା ମାଇଲ୍ଡ ସିମ୍ପଟମ୍ ଅଛି, ତାହେଲେ ଘରେ ରହି ସଫିସିଏଣ୍ଟ ପାଣି ପିଇବେ, ମଶାରୀ ବାନ୍ଧିକି ଘରେ ରହିବେ, ତାହେଲେ ତାଙ୍କ ପାଖରୁ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ଏଇ ସତର୍କତା ଅବଲମ୍ବନ କରୁଛୁ କରନ୍ତୁ। ଯାହାର ଯେମିତି କହିଲେ, ଯାହାର ବାନ୍ତି ହେଉଛି, ଜ୍ୱର ଲାଗି ରହୁଛି, ପେଟ ବଥା ହେଉଛି, ବା ବିଭିନ୍ନ ଜାଗାରୁ ପାଟିରୁ ରକ୍ତକ୍ଷରଣ ହେଲା ଭଳିଆ ଲାଗୁଛି, ସେମାନେ ଇମିଡ଼ିଏଟଲି ମେଡ଼ିକାଲକୁ ଯାଆନ୍ତୁ। ଏପର୍ଯ୍ୟନ୍ତ ନାହିଁ। ଆଉ ଗୋଟେ କଥା, ସଫିସିଏଣ୍ଟ ପରିମାଣରେ ପ୍ଲାଟିଲେଟ୍ ରଖିବା ପାଇଁ ବ୍ଲଡ୍ ବ୍ୟାଙ୍କ, ଯେଉଁଠି ଆମର ପ୍ଲାଟିଲେଟ୍ ଅଲଗା କରିବାର ବନ୍ଦୋବସ୍ତ ଅଛି, ସେମାନଙ୍କୁ ରିକ୍ୱେଷ୍ଟ କରାହେଇଛି। ନା ମୁଁ ଏଇଠି କହିବି ଯେ ଆପଣ ଯେଉଁ ପଚାରିଲେ ମୃତ୍ୟୁ ସଂଖ୍ୟା, ଆପଣ ଜାଣିଛନ୍ତି ଏଇ କିଛି ମେଡ଼ିଆରେ ସନ୍ଦିଗ୍ଧ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଛି। ତେଣୁ ଯଦି ବି 614 ଆମେ ଡିଟେକ୍ଟ କରିସାରିଲୁଣି, ତା ଭିତରେ ଗୋଟିଏ ମୃତ୍ୟୁ ହେଲେ ବି ମୃତ୍ୟୁ ହାର କେତେ ଦେଖନ୍ତୁ, ସେଇଟା ତା ଅର୍ଥ ନୁହେଁ ଯେ ଗୋଟିଏ ମୃତ୍ୟୁ ବି ନୁହଁ, ତା ବିଷୟରେ ଅନୁସନ୍ଧାନ ଚାଲିଛି, ସେଇଟା ରେଜିଷ୍ଟର୍ଡ଼ ନୁହଁ, ପ୍ରାଇଭେଟ୍ ଲାବୋରେଟରୀରେ ଗୋଟେ କାର୍ଡ଼ରେ ଟେଷ୍ଟ କରୁଛନ୍ତି,
ତେଣୁ ତା ବିଷୟରେ ଅନୁସନ୍ଧାନ ଚାଲିଛି, ସେଇଟା କନଫର୍ମ ଟେଷ୍ଟ ଆମେ ଡେଙ୍ଗୁ ଯୋଗୁଁ କହିପାରିବା। ଇଭିନ୍ ତାକୁ ବି ଯଦି ଆକ୍ସେପ୍ଟ କରିବା, ମୃତ୍ୟୁହାରଟା ସେତେ ନୁହଁ, କିନ୍ତୁ ତା ପରିବାର ପାଇଁ ସେଇଟା ଦୁଃଖଦାୟକ, ତା ବନ୍ଧୁବାନ୍ଧବ ପାଇଁ ସେଇଟା ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ ଗୋଟେ କଥା ମୁଁ ଜାଣିଛ, ଦେଖିବେ ସ୍ଲମ୍ ଏରିଆରୁ ନୁହଁ, ଯେଉଁ ଆପଣଙ୍କ ଆପାର୍ଟମେଣ୍ଟ ଯେଉଁ ପୋଷ୍ଟ ଏରିଆରୁ ବେଶୀ ହେଉଛି। ତେଣୁ ଆମେ ଏଇ ଯେଉଁ ୱେଲଫେୟାର ସୋସାଇଟିମାନଙ୍କୁ ନିବେଦନ କରିବୁ, ଯୁବକ ସଂଘମାନଙ୍କୁ ନିବେଦନ କରିବୁ, ଏଇ ଯେଉଁ ସୋର୍ସ ରିଡକ୍ସନରେ ସହାୟକ ହୁଅନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ, ଯେଉଁଠି ପାଣି ଜମୁଛି, ଆପଣ ଯେଉଁ ସ୍କୁଲ ବନ୍ଦ ଅଛି ବା ପାର୍କ ବନ୍ଦ ଅଛି ବା ଯେଉଁ ଗ୍ୟାରେଜ ମାନଙ୍କରେ ଗାଡ଼ି ଜମା ହୋଇକି ଅଛି, ସେଇ ଜାଗାରେ ହେଉଛି ଯେଉଁ ଗାଡ଼ି, ତେଣୁ ପ୍ରତି ଗାଡ଼ି ଉପର ପ୍ରତି ସପ୍ତାହରେ ଥରେ ଦେଖିକି ପାଣି ଯେଉଁଠି ଜମା ହେଇଥିବ ଖାଲି କରିବାକୁ ପଡ଼ିବ।